ଜୟ ଜଗନ୍ନାଥ। ପିଲାମାନେ, ଭଲରେ ଅଛ? ଆଜି ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ଆମେ କିପରି ଆମକୁ ଶାସନ କରୁର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ପ୍ରଶ୍ନଟି ଦେଖ। 1 ନମ୍ବର, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନଟି ହେଲା, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି। ଉତ୍ତରଟି ହେଲା ରାଷ୍ଟ୍ରପତି। ଖ, କିଏ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। ଉତ୍ତରଟି ହେଲା ରାଜ୍ୟପାଳ। ଗ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କର ଶାସନ, ଏକଛତ୍ରବାଦ ଶାସନ। ଉତ୍ତରଟି ହେଲା ଗଣତନ୍ତ୍ର ଶାସନ। ପିଲାମାନେ, ଆମେ ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନଟି ହେଲା, ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ଉତ୍ତରଟି ହେଲା, ଭାରତର ସଂସଦ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ଏବେ ଆମେ 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ତା'ର ଉତ୍ତରଟି ହେଲା, ଭାରତର ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏବେ ପିଲାମାନେ, 4 ନମ୍ବର ପ୍ରଶ୍ନ ଉତ୍ତର ଦେଖ, ଆଲୋଚନା କରିବା। ପ୍ରଶ୍ନଟି ହେଲା, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ଲୋକସଭା ପ୍ରଥମେ ଆମେ ବୁଝିବା। ଏହା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ 5 ବର୍ଷ। 2ରେ, ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 3ରେ, ବାଚସ୍ପତି ଏହି ସଭାର ସଭାପତି। 4ରେ, ଏହାର ମୋଟ ସଭ୍ୟ ସଂଖ୍ୟା 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ପ୍ରତିନିଧି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରନ୍ତି। 5ରେ, ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ। ଆମେ ଏବେ ରାଜ୍ୟସଭା ଆଲୋଚନା କରିବା। 1ରେ, ଏହା ଏକ ସ୍ଥାୟୀ ସଭା। 2ରେ, ଏହି ସଭାର ସଭ୍ୟମାନେ ବିଧାନସଭା ଗୁଡ଼ିକର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 3ରେ, ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। 4ରେ, ଏହାର ମୋଟ ସଭ୍ୟ ସଂଖ୍ୟା 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। 5ରେ, ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି ଓ ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ପିଲାମାନେ, 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ ହେଲା, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟ ଗୁଡ଼ିକ କରିବା କେଉଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ, ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ପ୍ରଶ୍ନ ଦେଖ। କ, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ। ତାକୁ ରାଜ୍ୟ ସ୍ତରରେ ନିଷ୍ପତ୍ତି ନିଆଯାଏ। ଖ, ଏକ ନୂଆ 1000 ଟଙ୍କିଆ ନୋଟ୍ ପ୍ରଚଳନ। ତାକୁ କେନ୍ଦ୍ର ସ୍ତରରେ ନିଷ୍ପତ୍ତି ନିଆଯାଏ। ଗ, ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି। ତାକୁ କେନ୍ଦ୍ର ସ୍ତରରେ ନିଷ୍ପତ୍ତି ନିଆଯାଏ। ପିଲାମାନେ, 6 ନମ୍ବର ଦେଖ। ସାରଣୀରେ ଥିବା ଖାଲି ଘରଗୁଡ଼ିକ ପୂରଣ କର। ନାମ, କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା କେଉଁଟି ଅଛି ଦେଖ। ନାମରେ ଅଛି ଆମ ରାଜ୍ୟର ବିଧାନସଭା, ଲୋକସଭା, ରାଜ୍ୟସଭା। ଆମେ ଏବେ ତା'ର କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା କେଉଁଟି ଅଛି ଜାଣିବା। ଆମ ରାଜ୍ୟର ବିଧାନସଭା, ତା'ର କାର୍ଯ୍ୟକାଳ ହେଲା 5 ବର୍ଷ, ସଭ୍ୟ ସଂଖ୍ୟା ହେଲା 147, ଭୁବନେଶ୍ୱରଠାରେ ଅବସ୍ଥିତ। ଲୋକସଭା, ତା'ର କାର୍ଯ୍ୟକାଳ ହେଲା 5 ବର୍ଷ, ସଭ୍ୟ ସଂଖ୍ୟା ହେଲା 545, ଦିଲ୍ଲୀଠାରେ ଅବସ୍ଥିତ। ରାଜ୍ୟସଭା, ତା'ର କାର୍ଯ୍ୟକାଳ ହେଲା ସ୍ଥାୟୀ ସଭା, ସଭ୍ୟ ସଂଖ୍ୟା ହେଲା 250, ଦିଲ୍ଲୀଠାରେ ଅବସ୍ଥିତ। ପିଲାମାନେ, ଶେଷରେ ଆମେ 7 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନଟି ଦେଖ। ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ, କ'ଣ କରିବ? 5ଟି ବାକ୍ୟରେ ଲେଖ। ମୁଁ ପ୍ରଧାନମନ୍ତ୍ରୀ ହେଲେ ଦେଶର ବିଭିନ୍ନ କ୍ଷେତ୍ରରୁ ଦୁର୍ନୀତି ଦୂର କରିବା ପାଇଁ ପ୍ରାଥମିକତା ଦେବି। ଧନୀ ଗରିବ ମଧ୍ୟରେ ଅସମତା ଦୂର କରିବା ପାଇଁ ଉଦ୍ୟମ କରିବି। ଦେଶରେ ଘଟୁଥିବା ହିଂସାତ୍ମକ କାର୍ଯ୍ୟ ବିରୋଧରେ କଠୋର ପଦକ୍ଷେପ ନେବି। ପଡ଼ୋଶୀ ତଥା ବିଶ୍ୱର ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା କରିବି। ଦେଶରୁ ଅଶିକ୍ଷା, କୁଶିକ୍ଷାକୁ ଲୋପ କରିବା ପାଇଁ ସୁଚିନ୍ତିତ ପଦକ୍ଷେପ ନେବି ଓ ଦେଶର କୌଣସି ବ୍ୟକ୍ତି ଯେପରି ଚିକିତ୍ସା ବିନା ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବି। ପିଲାମାନେ, ଆମେ କିପରି ଆମକୁ ଶାସନ କରୁର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ପ୍ରଶ୍ନ ଗୁଡ଼ିକ ବୁଝିବ, ପଢ଼ିକି ମନେ ରଖିବ। ଆଜି ପାଇଁ ଏତିକି। ଧନ୍ୟବାଦ।